ନମସ୍କାର, ଡାଉନ୍ ସିଣ୍ଡ୍ରୋମ୍ ଗୋପାଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ନିହାତି ଭାବରେ ମୋ ଚ୍ୟାନେଲଟାକୁ ଲାଇକ୍, ସବସ୍କ୍ରାଇବ୍ କରିବେ। ଆଜି ଗୋପାଳର ମନ ବହୁତ ହି ଖୁସି। କାହିଁକି ଜାଣିଛନ୍ତି? ସିଏ ଆସିଛି ତା ମାମୁଁ ଘରକୁ ଏବଂ ଏ ଛୋଟ ଛୋଟ ମାଛ ଧରୁଥିଲା ବୋଲି ସେ ମନରେ ବହୁତ ଖୁସି ଅନୁଭବ କରୁଥିଲା। ତାର ଏଇ ମାଛ ଧରିବାର ସୁନ୍ଦର ମୁହୂର୍ତ୍ତଟାକୁ ମୁଁ ଭାବିଲି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଇବା ପାଇଁ। ଯଦି ଆପଣମାନଙ୍କୁ ଟିକେ ଭଲ ଲାଗୁଥିବ, ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ବହୁତ ସାରା ଅନୁରୋଧ। ମୁଁ ତ ପ୍ରାୟ ଭିଡ଼ିଓରେ ଆପଣମାନଙ୍କୁ କହିଛି, ଗୋପାଳକୁ ଟିକେ ମାଛ ଖାଇବାକୁ ଭଲ ଲାଗେ। ଆଉ ଏ ମାଛ ତ ଏତେ ଛୋଟ ଯେ ସେ ଖାଇପାରିବନି। ଖୁସି ହେଇକି ଧରୁଛି କେବଳ ଘରକୁ ନେଇଯିବ ବୋଲି। ଯେହେତୁ ସେ କଥା ଠିକ୍ ସେ କହିପାରେନି, କିନ୍ତୁ ତା ଭାଷାରେ ସେ କହୁଥିଲା ମାଛ ଗୁଡ଼ା ଘରକୁ ନେଇଯିବ, ଏତେ ଛୋଟିଆ ଛୋଟିଆ ମାଛ ଘର ପୋଖରୀରେ ଛାଡ଼ିବ ବୋଲିକି ସେ ଖୁସି ହେଇକି ଧରୁଥିଲା। ମାଛ ଗୁଡ଼ାକ ଏତେ କୁନି କୁନି ଥିଲା କି ଦେଖିଲାକୁ ମନ ବହୁତ ଆନନ୍ଦ ଲାଗୁଥିଲା। ଗୋପାଳ ମଧ୍ୟ ସେ ଆନନ୍ଦର ପୁରା ମଜା ଉଠାଉଥିଲା। କ୍ରିଷ୍ଣା କେଉଁଠି ଖେଳୁଥିଲା କି ଧାଇଁକିନା ଆସିଲା ଗୋପାଳର ମାଛ ଧରିବା ଦେଖିକିନା, ସିଏ ମଧ୍ୟ ମାଛ କଢ଼େଇବ ବୋଲିକି। ଗୋପାଳ କ'ଣ ଏ ସୁଯୋଗକୁ ଆଉ ଛାଡ଼ିବ? ସେ ମାଛ କଢ଼େଇବାର ଦେଖି କ୍ରିଷ୍ଣାକୁ ଗୋଟେ ବି ମାଛ କଢ଼େଇବାକୁ ଦେଲାନି। କ୍ରିଷ୍ଣା ମନ ଦୁଃଖ କରି ଘରକୁ ପଳେଇଗଲା। ତାର ମାଛ କୁଢ଼େଇବାରେ ଏତେ ଖୁସି ଦେଖିକିନା ବାବା କ'ଣ କଲେ ନା, ଗୋଟେ ଗୋଟେ ଉପରକୁ ଫିଙ୍ଗୁଥିଲେ, ଗୋପାଳ ଉଠେଇକିନା ତାକୁ ବାଲ୍ଟି ଭିତରେ ରଖୁଥିଲା। ସେ ବହୁତ ହି ଖୁସି ହେଉଥିଲା। ଯେହେତୁ ମୋ ବାପ ଘରେ ହେଉଛି ବନ୍ୟା ଅଞ୍ଚଳ ଜାଗାରେ, ତ ଆପଣମାନେ ସମସ୍ତେ ପ୍ରାୟ ଜାଣିଥିବେ, ବନ୍ୟା ଆସିଲେ ସବୁଆଡ଼େ ପାଣି ହେଇଯାଏ। ତ ସେଥିରେ ଛୋଟ ବଡ଼ ଯେଉଁ ଖାଲ ଥିବ, ମାଛ ମଧ୍ୟ କେଉଁଠୁ ଆସି ସେଥିରେ ପଶିଯାଏ। ତ ବାବା ବହୁତ ଦିନ ହେଲା କହୁଥିଲେ ଏଥିରେ ମାଛ ଧରିବେ ବୋଲି। ଖାଲି ଗୋପାଳକୁ ଅପେକ୍ଷା କରିଥିଲେ, କାହିଁକି ନା ସେ ଖୁସି ହେବ ବୋଲି, ମାଛ ଧରା ଦେଖିବ ବୋଲି। ଏତେ ଛୋଟ ମାଛ ତ ସେ ଖାଇପାରିବନି। ତାର ଖୁସି ପାଇଁକି ସେ ବହୁତ ଦିନ ହେଲା ଅପେକ୍ଷା କରିଥିଲେ। ଏବେ ତ ଜାଣିଛନ୍ତି ଆପଣମାନେ, ଖରା ଦିନ ଆସିଲାନି, ଅଳ୍ପ ଟିକେ ଛୋଟିଆ ଖାଲଟିଏ, ପାଣି ମଧ୍ୟ ଶୁଖିଯିବ। ତ ବହୁତ ଦିନର ଅପେକ୍ଷାର ଆଜି ଅନ୍ତ ଘଟିଲା। ଦେଖିପାରୁଥିବେ ଆପଣମାନେ, ଏତେ ଛୋଟିଆ ଖାଲରେ ବଡ଼ ମାଛ ମଧ୍ୟ କିଛି ଥିଲା। ଏଇ ମାଛଟିର ନାଁ କ'ଣ ଆପଣମାନେ କମେଣ୍ଟ ବକ୍ସରେ ଯଦି କହିବେ। ଆମ ଗାଁ ଆଡ଼େ ଏଇ ମାଛଟିର ନାମ କୁହାଯାଏ ଗଡ଼େଇ ମାଛ। ଆପଣଙ୍କ ଗାଁ ଆଡ଼େ ଏଇ ମାଛକୁ କ'ଣ ବୋଲି କୁହନ୍ତି, କମେଣ୍ଟରେ ନିହାତି ଭାବରେ ଜଣାନ୍ତୁ। ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବହୁତ ସାରା ଅନୁରୋଧ, ମୋ ଛୁଆକୁ ସୁନ୍ଦର ସୁନ୍ଦର କମେଣ୍ଟ କରିକି ଆଶୀର୍ବାଦ ଦିଅନ୍ତୁ, ସେ ଯେମିତି ଭଲରେ ଥାଉ। ଆପଣଙ୍କର ଗୋଟିଏ କମେଣ୍ଟ ମୋ ଛୁଆକୁ ବଡ଼ ଆଶୀର୍ବାଦ।